ଘାଟିରୁ ଓଲଟିଲା ବସ୍। ଗଞ୍ଜାମ ତପ୍ତପାଣି ଘାଟି ପାଳୁଖୁରା ନିକଟରେ ବ୍ରିଜ୍ ତଳକୁ ଖସିଲା ବସ୍। ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ବ୍ରହ୍ମପୁର ଓ ଦିଗବନ୍ଧି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ କିଛି ଯାତ୍ରୀ ବସ୍ ତଳେ ଚାପି ହୋଇ ରହିଛନ୍ତି। ଦମକଳ ବାହିନୀ ଓ ଆମ୍ବୁଲାନ୍ସ ଦ୍ୱାରା ଉଦ୍ଧାର କରାଯାଇଥିଲା। ଗ୍ୟାସ୍ କଟର ସାହାଯ୍ୟରେ ବସ୍ କଟାଯାଇ ଲୋକଙ୍କୁ ଉଦ୍ଧାର କରାଯାଇଛି। ମୃତାହତଙ୍କ ମଧ୍ୟରେ ବହୁ ମହିଳା ଥିବା ମଧ୍ୟ ସୂଚନା ମିଳିଛି। ରେସ୍କ୍ୟୁ ପରେ ବସ୍କୁ ଘାଟି ତଳୁ ଉଠାଯିବ। ମାରୁତି ନାମକ ଏକ ଘରୋଇ ବସ୍ ରାୟଗଡ଼ାରୁ ବ୍ରହ୍ମପୁର ଆସୁଥିବା ବେଳେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା। ତେବେ ରାତି ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ, ତଦାରଖ କରିଥିଲେ। ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ବିଧାୟକ ମଧ୍ୟ ମେଡିକାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ନାଇଁ ଆକ୍ଚୁଆଲି ଇଏ ମାସରେ ନେକ୍ସଟ ଲାଷ୍ଟ ମାସରେ ବି ଗୋଟେ ଘଟଣା ହେଇଥିଲା। ସେ ଏବେ ବହୁତ ଫଗ୍ ରହୁଛି ସକାଳେ ଅର୍ ସବୁ ହଁ ସବୁ ଯୋଉ ବସେସ୍ ଅଛି ସେ ଫଗ୍ ଟାଇମ୍ରେ ଆସୁଛନ୍ତି, ତ ତାଙ୍କୁ କେମିତି ଏବେ ଟିକେ ରେଗୁଲେଟ୍ କରାଯିବ ସେ ଆମେ ଦେଖିବୁ। ସେ ମାନେ ପ୍ରାଇମେରୀ ଏତିକି ଜଣାପଡ଼ୁଛି କି ସେଥିପାଇଁ ହିଁ ଇଏ ଆକ୍ସିଡେଣ୍ଟ ହେଇଛି। ଏବେ ତ ଆମର ଫାର୍ଷ୍ଟ ଇଏ ଅଛି କି ଯେତିକି ଆଜି ଆହତ ହେଇଯାଇଛନ୍ତି ଯେ ଇଞ୍ଜୋର୍ଡ ଅଛନ୍ତି ତାଙ୍କୁ କେମିତି ଇଏ କରିବା। ତାପରେ ରୋଡ୍ ସେଫ୍ଟି ମିଟିଂ ଅଛି ଆମର, ରୋଡ୍ ସେଫ୍ଟି ମିଟିଂରେ ଯୋଉ ବି ବାକି ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆଉ ବାକି ସବୁ ଇଞ୍ଜିନିୟର୍ସ ଯୋଉ ବି ସେସନ୍ ଦେବେ ସେ କଲେକ୍ଟର ସାର୍ ଦେଖିବେ ତା ଉପରେ କ'ଣ। ବର୍ତ୍ତମାନ ଅର୍ଥୋପେଡିକ୍ସକୁ ଯାଇଛନ୍ତି 9 ଜଣ, ଆଉ ସର୍ଜରୀ ଏକ୍ଜାକ୍ଟ ଜଣା ନାହିଁ, ସର୍ଜରୀ ଦେଖିବ 3-4 ଜଣ ଖଣ୍ଡ ଯାଇଛନ୍ତି। ଆଉ ସ୍ଥିତି ଅର୍ଥୋପେଡିକ୍ସର କିଛି ଜଣଙ୍କର ମଲ୍ଟିପଲ ଇଞ୍ଜୁରି ଅଛି, ଆଉ ସେଗୁଡ଼ା ସବୁ ଇନ୍ଭେଷ୍ଟିଗେସନ୍ ହେବ। ସିଟି ସ୍କାନ୍ ଏକ୍ସରେ ପରେ ତାର ଯାହା ଟ୍ରିଟମେଣ୍ଟ ଆରମ୍ଭ ହେବ। ନାଇଁ ଗ୍ରାଭିଟି ତ ଅଛି କିନ୍ତୁ ଟ୍ରିଟମେଣ୍ଟ ବି ବହୁତ ଜୋରସୋରରେ ଚାଲିଛି, ମାନେ ଆସିବା ପୂର୍ବରୁ ବି ଅଧା ଟ୍ରିଟମେଣ୍ଟ ହେଇଯାଇଛି, ଆଉ ଯେଉଁମାନେ ଆସିଲେଣି ତାଙ୍କର ବି ଟ୍ରିଟମେଣ୍ଟ ହେଇକି ଯାହାର ଇଣ୍ଡର ଆଡମିସନ୍ ହେବା କଥା ହେଇଯାଇଛି ଆଉ ଯାହାର ମାଇନର ଗୁଡ଼ାକ ଯାଇଛନ୍ତି। ତ ଦୁଃଖଦ ଘଟଣା ଏଇଟା, ଅନ୍ତତଃ ପକ୍ଷେ 2 ଘଣ୍ଟା ଖଣ୍ଡେ ସେମାନେ ବି ଆସିବାରେ, ଯେହେତୁ ମୋବାଇଲ କନେକ୍ଟିଭିଟି ଆସିବାରେ ବି ସେମାନଙ୍କର ବିଳମ୍ବ ହୋଇଛି, ପ୍ରାୟ ଘଣ୍ଟାଟେ ଖଣ୍ଡେ ବିଳମ୍ବ ହୋଇଗଲା। ତେଣୁ ସେ ପେଟ୍ରୋଲିଂ ବ୍ୟବସ୍ଥା ହଉ କିମ୍ବା ଗୋଟେ କ୍ୟାମ୍ପ ହଉ, କ୍ୟାମ୍ପ ଅଫିସ ହଉ, ସେଠି ରହିବା ଦରକାର ନିଶ୍ଚିତ ଭାବରେ। ନିଶ୍ଚିତ ଭାବେ ଆମର ଏ କଥାକୁ ଆଡମିନିଷ୍ଟ୍ରେସନ ଜଣେଇ ଏବଂ ଆଗାମୀ ପଦକ୍ଷେପ ଯାହା ସବୁ ହେଇପାରିବ, ଯଦି ଟେକ୍ନିକାଲି କିଛି ଡିଫେକ୍ଟ ଅଛି କିମ୍ବା କୁହୁଡ଼ି ପାଇଁ ହେଇଛି। ଆମେ ରାୟଗଡ଼ାରୁ ବରହମପୁର ଯାଉଥିଲୁ, କ'ଣ ହେଲା ଆମେ ଗଲାରୁ 3-4 ଜାଗାରେ ରଖିଲା ସେ ଗାଡ଼ି, ରଖିଲା ସେ ରେଞ୍ଚରେ ଖାଲି ଭିଡ଼ାଭିଡ଼ି କଲା ଗାଡ଼ି, ଭିଡ଼ାଭିଡ଼ି କଲା ତାପରେ 3-4 ଜାଗାରେ ଆଉ ଥରେ ଏମିତି ପଡ଼ା ପଡ଼ି ଗାଡ଼ିଟା ପଡ଼ିଲା ପିରିଆ ହେଲା, ତା ରଖିଲାରୁ ସେ ଗାଡ଼ି ରଖିଲାନି, ନ ରଖିଲାରୁ ସେ ନେଇ ମାରିଦେଲା ଭିତରେ। ଟାଇମ୍ 3:00 ଅଧେ 4:00 ହେଲା। ମୁଁ ଯେତେବେଳେ ଦେଖିଲି ବହୁତ ଆଘାତ ହେଇଛି ଆମ୍ବୁଲାନ୍ସରେ, ଗୋଟେ ଗୋଟେ କରିକି ଆମ୍ବୁଲାନ୍ସରେ ବହୁତ ଲୋକ ଆସୁଛନ୍ତି, ବହୁତ ପ୍ରକାର ବିଭିନ୍ନ ପ୍ରକାର ମାଡ଼ ହେଇଛି, ସେ ଦେଖିକି ମୋତେ ବହୁତ ନିଜକୁ ଆଘାତ ଲାଗିଲା। ମୁଁ 6:00ରେ ମୁଁ ଜାଣିଲି, 6:00ରେ ଏଠି ଆମ୍ବୁଲାନ୍ସ ଯେତେବେଳେ ଲାଗିଲା ମୁଁ ଦେଖିଲି କି ବହୁତ ପେସେଣ୍ଟ ଅଛନ୍ତି, ଇଞ୍ଜୁର୍ଡ଼ ହେଇଛନ୍ତି, ମାନେ ବହୁତ ସିରିୟସ୍ କଣ୍ଡିସନରେ ଅଛନ୍ତି। ସେମାନଙ୍କୁ ମୁଁ ଦେଖି ମୁଁ ତ ଆଉ ନ ଉଦ୍ଧାର କରି ରହିପାରିଲିନି, ମୁଁ ବାଧ୍ୟ ହେଲି କି ମାନେ ମୋର ଗୋଟେ ନାଗରିକ ହିସାବରେ କର୍ତ୍ତବ୍ୟ ଅଛି କି ମୁଁ ସେମାନଙ୍କୁ ଉଦ୍ଧାର କରିପାରିବି, ତ ମୁଁ ସେମାନଙ୍କୁ ନେଇକିରି ମେଡିକାଲରେ ଆଡମିଟ୍ କଲି। ପ୍ରାରମ୍ଭିକ ଖବରରୁ ଯାହା ଜଣାପଡ଼ୁଛି ଯେ ଏଇଟା କୁହୁଡ଼ି ପ୍ରବଳ ଭାବରେ ହେଇଥିଲା, ମାନେ ଏଇଟା ରାତି ଗତକାଲି 3:20 ସମୟରେ ଘଟଣା, କୁହୁଡ଼ି ଯୋଗୁଁ ହିଁ ଏକ୍ସିଡେଣ୍ଟଟା ହେଇଛି ବୋଲି ଯାହା ଖବର ଆସୁଛି। ତାର ଭିତରେ କେତେ ଡ୍ରାଇଭରର ସ୍ପିଡ୍ କେତେ ଥିଲା, ଫିଟନେସ୍ ଥିଲା କି ନାହିଁ, ଗାଡ଼ିର କାଗଜପତ୍ର କ'ଣ ଡ୍ରାଇଭର, ମାନେ ଅନେକ କଥା ତ ଆସିବ, କିନ୍ତୁ ପ୍ରଥମ ଖବର ପ୍ରାରମ୍ଭିକ ଖବର ହେଉଛି କୁହୁଡ଼ି, କୁହୁଡ଼ି ଯୋଗୁଁ ଏଇଟା ହେଇଛି। ଯେହେତୁ ପାଣିପାଗର ମଧ୍ୟ ସୂଚନା ଥିଲା 3-4 ଦିନ ଆହୁରି କୁହୁଡ଼ି ପ୍ରବଳ ଭାବରେ ଦେଖାଯିବ, ବର୍ଷା ମଧ୍ୟ ହେବ ବୋଲିକି ପାଣିପାଗର ସୂଚନା, କୁହୁଡ଼ି ହିଁ ଏଇଟା ମୁଖ୍ୟ କାରଣ ବୋଲି ଯାହା ଖବର ଆସୁଛି। ସବୁ ଘାଟି ଅଞ୍ଚଳରେ ଯିବା ଆସିବା କରିବା ପାଇଁ, ଗାଡ଼ି ଘୋଡ଼ା ଚଳାଚଳ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ଅଛି, କିନ୍ତୁ ସେଟା ମାନିବା ତ କଥା, ଯିଏ ମାନିବେ କୁହୁଡ଼ି ହେଲା ପରେ ଗାଡ଼ିଟା ସ୍ପିଡ୍ କେତେ ହେବ, ଘାଟି ଅଞ୍ଚଳରେ ସ୍ପିଡ଼ର ଇଏଟା କେତେ ରହିବ, ତ ମାନିବା ଉପରେ ନିର୍ଭର କରୁଛି, ଡ୍ରାଇଭର ମାନିଛି କି ନାହିଁ କି ବେଆଇନ ଭାବରେ ନ ମାନିକିରି ଗାଡ଼ି ଚଳାଉଥିଲା, ସେଟା ତଦନ୍ତ ଭିତରେ ନିଶ୍ଚିତ ଭାବରେ ଆସିବ। ମୋର ତ ଯାହା ବିଚାର ଘଟଣା ଅତି ଦୁଃଖଦ, ୟାକୁ ଅତି ସିରିୟସ୍ଲି ଆମେ ଟେକ୍ଅପ୍ କରିବୁ ନିଶ୍ଚିତ ଭାବରେ, ଯେ କ'ଣ କ'ଣ ସବୁ କାରଣ ଏ ଭିତରେ ରହିଥିଲା, ଖାଲି କୁହୁଡ଼ି ନା ଆଉ କ'ଣ ଥିଲା। କୁହୁଡ଼ି ହେଲେ ବି ତ ଗାଡ଼ିର ସ୍ପିଡ଼ଟା ବହୁତ କମିବା କଥା, ସେଥିରେ ସେ କେତେ ଦୂର ମାନିଛି ସେଟାକୁ ଆମେ ନିଶ୍ଚିତ ଭାବରେ ଦେଖିବୁ। ନାଇଁ ପରିବହନ ବିଭାଗ ତରଫରୁ ତ ଟ୍ରାଫିକ୍ ରୁଲ୍କୁ ମାନିବା ପାଇଁ ତ ସବୁବେଳେ ସଚେତନତା କରାହେଉଛି, କୁହାହେଉଛି, ଲିଖିତ ଭାବରେ ଆୱାରନେସ୍ କରାହେଉଛି, ରାସ୍ତାଘାଟରେ ତ ପୂର୍ତ୍ତ ବିଭାଗ ତରଫରୁ କି NHC ତରଫରୁ ତ ବିଭିନ୍ନ ବୋର୍ଡ଼ ସବୁ ମରାହେଉଛି ଟର୍ଣ୍ଣିଂ ଗୁଡ଼ାକରେ କି ଘାଟି ଅଞ୍ଚଳମାନଙ୍କରେ କରାହେଉଛି, କରାଯିବା ସତ୍ତ୍ୱେ ଘାଟି ଅଞ୍ଚଳରେ ଟିକେ ଏକ୍ସିଡେଣ୍ଟ ଏଇଟା ବଢ଼ୁଛି,
ଏବଂ ତାର ଯେଉଁ କାରଣ ମୁଖ୍ୟ କାରଣ ଏ ଯେଉଁ ଆମର କୁହୁଡ଼ି କଥା ପଡ଼ିଛି, ୟା ପାଇଁ ଆମେ ନିଶ୍ଚିତ ଭାବରେ ଆମେ ଆହୁରି ଏ କୁହୁଡ଼ି ସମୟରେ, କୁହୁଡ଼ି ତ ସାଧାରଣତଃ ଶୀତ ଦିନମାନଙ୍କରେ ହୁଏ, ତାକୁ ଆମେ ନିଶ୍ଚିତ ଭାବରେ ଦେଖିବୁ ଯେ କ'ଣ କରାଯାଇପାରିବ ପରବର୍ତ୍ତୀ ଅବସ୍ଥାରେ ଏକ୍ସିଡେଣ୍ଟକୁ ରୋକିବା ପାଇଁ। ସଡ଼କ ସୁରକ୍ଷା ପାଇଁ ଯାହା ସବୁ ଆଇନ ଅଛି ସେତିକି ମାନିଲେ ତ ଏକ୍ସିଡେଣ୍ଟ ବହୁତ ପରିମାଣରେ କମିଯିବ, ସେତିକି ମାନିବା କଥା ପଡ଼ିଛି। ଯିଏ ମାନୁଛି ଏକ୍ସିଡେଣ୍ଟର ଏଭଳି ସମ୍ମୁଖୀନ ହେଉନାହିଁ, ଯିଏ ମାନୁନାହାନ୍ତି, ଗୋଟେ କୁହୁଡ଼ି ଲାଗିଥିବା ସମୟରେ ଆମେ କେତେ ସ୍ପିଡ଼ରେ ଗାଡ଼ି ଯିବା କଥା ସେଇଟା ସିଏ କରିଛି କି ନାହିଁ ସେଇଟା ହେଇଛି ବଡ଼ ପ୍ରଶ୍ନ। ନହେଲେ ଟ୍ରାଫିକ୍ ରୁଲ୍ସ ତ ଅନେକ କଥା ଅଛି, ଆଉ ଟ୍ରାଫିକ୍ ରୁଲ୍ ମାନିଲେ ମୁଁ ଯାହା ଯେତିକି ଅନୁଭବ କରିଛି ଏଭଳି ଏକ୍ସିଡେଣ୍ଟ ହେବ ନାହିଁ। ନା ଆକ୍ସଲ ପ୍ୟାଣ୍ଟଟା ନିଶ୍ଚିତ ଭାବରେ ସେମାନେ ଏ ଟ୍ରାଫିକ୍ ରୁଲ୍କୁ ମାନିବା କଥା ଯାହା ସବୁ ଅଛି, ଆଉ ବିଶେଷ କରି ସତର୍କତା ଅବଲମ୍ବନ କରିବା କଥା ଡ୍ରାଇଭର। ଡ୍ରାଇଭର ହେଉଛି କେତେ ଲୋକଙ୍କର ଜୀବନକୁ ସିଏ ନେଇକରି ଯାଉଛି, ସେତୁ ଡ୍ରାଇଭରଙ୍କ ଉପରେ ଇଏ ନିର୍ଭର କରୁଛି ଗାଡ଼ି ଏକ୍ସିଡେଣ୍ଟର ହେବା ନ ହେବା। ତେଣୁ ସିଏ ନିଶ୍ଚିତ ଭାବରେ ଟ୍ରାଫିକ୍ ରୁଲ୍କୁ ମାନିବା କଥା, ବିଶେଷ କରି ଘାଟି ଅଞ୍ଚଳମାନଙ୍କରେ କି ଦୁର୍ଗମ ଅଞ୍ଚଳମାନଙ୍କରେ। ନାହିଁ, ଲୋକଙ୍କର ଧନ ଜୀବନ ସୁରକ୍ଷା କରିବା ପାଇଁ ଅନେକ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ପରିବହନ ବିଭାଗ ତରଫରୁ, ତା ସତ୍ତ୍ୱେ ମଧ୍ୟ ଏମିତି ଦୁର୍ଘଟଣା ଯେଉଁ ହେଉଛି, ଆମେ ତ ପ୍ରତିଶ୍ରୁତିବଦ୍ଧ ଯେ ଆଗାମୀ ଗୋଟେ ବର୍ଷ ଭିତରେ ଆମେ ଏହାକୁ 50%କୁ ହ୍ରାସ କରିବୁ, କିନ୍ତୁ ଯାହା ଯାହା ସେ ଭିତରେ ଅଛି ନିୟମକୁ ସମସ୍ତେ ଯଦି କଡ଼ାକଡ଼ି ଭାବରେ ସେଇଟା ମାନିବେ ସେଇଟାକୁ ଆମେ ଦେଖିବୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବୁ ସେଇଟା ମାନିବା ଉଚିତ। ମାନିଲେ ହିଁ ଏକ୍ସିଡେଣ୍ଟର ହାରକୁ ଆମେ କମେଇ ପାରିବା, ଜୀବନ ଆମର ବଞ୍ଚିଯାଇପାରିବ। ନାହିଁ, ଏ ଗାଡ଼ି ତ ଫିଟନେସ୍ ଥିଲା ବୋଲି ଏଭଳି ନଥିଲା ବୋଲି ଏମିତି ଖବର ଆସିନାହିଁ, ଆସିବ ପରବର୍ତ୍ତୀ ଅବସ୍ଥାରେ ଫିଟନେସ୍ ଥିଲା କି ନାହିଁ, ଗାଡ଼ିର କାଗଜପତ୍ର ଠିକ୍ ଥିଲା କି ନାହିଁ ଏବଂ କେତେ ସ୍ପିଡ଼ରେ ଗାଡ଼ି ଚଲାଉଥିଲା ସେ ତ ନିଶ୍ଚିତ ଭାବରେ ଆସିବ। କିନ୍ତୁ ମୁଁ ଯେତିକି ଜାଣିଛି ସେଭଳି କୌଣସି ଇଏ ପାଇଁ ଟ୍ରାଫିକ୍ ଲୋନ୍କୁ ମାନିଥିଲେ ଏଭଳିଆ ହେଇନଥାନ୍ତା। ଆମେ ଚେଷ୍ଟା କରୁଛୁ ପରିବହନ ବିଭାଗକୁ ଅଧିକ କ୍ରିୟାଶୀଳ ଗତିଶୀଳ କରିବା ପାଇଁ, କରେଇଲେ ହିଁ ମୁଁ ଯେଉଁ କହିଲି ଆପଣଙ୍କୁ 50% ଆମେ ହ୍ରାସ କରିବୁ ଏକ୍ସିଡେଣ୍ଟଟାକୁ, ଆମେ ଏକ୍ସିଡେଣ୍ଟ ଷ୍ଟେଟ୍ ଭାବରେ ଯେଉଁ ରହିଛୁ ତାକୁ ବହୁତ ଚେଷ୍ଟା କରୁଛୁ। ଏ ସପ୍ତାହ ଯେଉଁ ପାଳନ କଲୁ ତା ସାଙ୍ଗରେ ଅନ୍ୟାନ୍ୟ ବିଭିନ୍ନ ସମୟରେ ଚେଷ୍ଟା ଜାରି ରହିଛି, ତା ସତ୍ତ୍ୱେ ଯିଏ ମୁଁ କହିଲି ଯେଉଁଟା ଆପଣଙ୍କୁ ଯେ ଡ୍ରାଇଭର ସିଏ ଯଦି ସେଥିରେ ମାନେ ଏଭଳି ଭାବରେ ଗାଡ଼ି ବେପାରୁଆ ଗାଡ଼ି ଚାଳନା କରିବ ତାକୁ ତ ଆଉ କିଛି ନାହିଁ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଯେଉଁଟାକି ଆଉ ବେପାରୁଆ ଗାଡ଼ି ଚାଳନା ହେବ ନାହିଁ, ନହେଲେ ହିଁ ଏକ୍ସିଡେଣ୍ଟକୁ ଆମେ ରୋକିପାରିବୁ। ଡ୍ରାଇଭର ନିଶ୍ଚିତ ଭାବରେ ମଦ ପିଇବିକି ଗାଡ଼ି ଚଳାଇବାଟା ତ ଚଳାଇଲେ ତ ଗାଡ଼ି ଏକ୍ସିଡେଣ୍ଟ ହେବାଟା ପକ୍କା, ଯେଉଁଥିରେ ହେଉ ବସ୍ ହେଉ ଟ୍ରକ୍ ହେଉ ଆଉ କାର୍ ହେଉ କି ମୋଟରସାଇକେଲ ହେଉ, ସେଇଟା ତ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାହେଇଛି। ଇଏ ୟାଙ୍କ କେସ୍ରେ କ'ଣ କ'ଣ ଥିଲା ଇଏ ତ ଜଣାପଡ଼ିବ, ନିଶ୍ଚିତ ଭାବରେ ଆମେ ତାକୁ ଖବର ନେବା ଏବଂ ଚେଷ୍ଟା କରିବୁ ଆମେ ନିଶ୍ଚିତ ଭାବରେ ଏହିସବୁ ଯେଉଁ ଦୁର୍ଘଟଣା ଘଟୁଛି ଇଏ କେମିତି ପରବର୍ତ୍ତୀ ଅବସ୍ଥାରେ ହେବ ନାହିଁ, ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଏହାର ଆରମ୍ଭ ହେବ।